ଆପଣ ଯୋଉ ପାଇକ ଅକ୍ଷର ଦେଖଉଥିଲେ, ଏ ମୁଖ୍ୟମନ୍ତ୍ରୀ ମହୋଦୟ, ମୋ ଏରିଆ ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, ଭୁବନେଶ୍ୱର ଏରିଆ, ଗୋଟେ ଇଡିକୋର ସିଏମଡି ଅଛି ସିଂ, 30,000 ଏକର ଜମି ବିକ୍ରି କରି 10,000 କୋଟି ନେଇଗଲାଣି। ଆମ ରାସ୍ତା, ଆମ ମଶାଣି, ଆମ ଖେଳ ପଡିଆ, ଆମ ମେଳଣ ପଡିଆ ଆମେ ଗଣ୍ଡଗୋଳ କରି ଖାଲି ରଖୁଛୁ। ବିଜୁ ବାବୁ ବିକ୍ରି କରିନଥିଲେ, ମହତାବ ରାଜଧାନୀ ତିଆରି କରି ସେ ବିକ୍ରି କରିନଥିଲେ, ନୀଳମଣି ରାଉତରାୟ ବିକ୍ରି କରିନ, ନନ୍ଦିନୀ ଦେବୀ ବିକ୍ରି କରିନଥିଲେ। ମୁଁ 50 ବର୍ଷର ପ୍ରତିନିଧି, 6 ଥର ଜିତିଛି, ଏ ଲୋକଙ୍କ କାମ କରେ। ଏଭଳିଆ ଜମି ବିକ୍ରି ଇତିହାସ, ଓଡ଼ିଶା ଇତିହାସ ନାହିଁ। ଓଡ଼ିଶା ଅପୂର୍ବ, ଓଡ଼ିଶା ଚମତ୍କାର, କ୍ରୋମ ଭରା, ବକ୍ସାଇଟ ଭରା, ଲୁହାପତ୍ର ଭରା, କୋଇଲା ଭରା, ଅଭ୍ର ଭରା, ଆମେ କାଙ୍ଗାଳ ହେଇକି ରହିଛୁ। ଆମର ନଦୀ, ମହାନଦୀରେ ଛତିଶଗଡ଼ ବନ୍ଧ ପକେଇଲା, ଆପଣଙ୍କର ସେଠି ଥେମ୍ସ ନଦୀ ଆଉ ଲି ନଦୀ, ଇଂଲଣ୍ଡର ମାନଚିତ୍ର ବଦଳି ଯାଇଛି। ଆମର ମହାନଦୀ ପାଣିଟାକୁ ଅଟକେଇ ଦେଲେ। ନବୀନ ବାବୁ କଣ କରୁଥିଲେ, ଇରିଗେସନ ସେକ୍ରେଟାରୀ କଣ କରୁଥିଲେ, ଚିଫ ଇଞ୍ଜିନିୟର କଣ କରୁଥିଲେ, 11ଟା ବନ୍ଧ ପଡି ହେଲେ ଛଟପଟ ହଉଛୁ ଆମେ। ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ପାଣି ନାହିଁ, ଦହିଆରେ ପାଣି ନାହିଁ, ରାଜୁଆରେ ପାଣି ନାହିଁ, ପିଇବା ପାଣି ମିଳୁନି, ଚାଷ କଣ କରିବୁ।